ସମ୍ବଲପୁର ଗୋଟେ ମଧ୍ୟବିତ୍ତି ପରିବାରଟେ ଥିସନ୍, ତାର ଗୋଟେ ବୋଲି ପୁଅ ଥିସି, ସେ ଝାରସୁଡ଼ା ବେଦାନରେ ଇଞ୍ଜିନିୟର କାମ କରୁଥିସି। ଆଉ ତାର ବାପାର ଇଚ୍ଛା ଥିସି ଯେ ଟାଉନ ନୁ ଝିଅମାନଙ୍କୁ ଝିଅ ବିହା ନାଇଁ କରୁ, ତାର ସାଙ୍ଗେ ଗୋଟେ ମଫସଲ ଗାଁ ନୁ ବିହା କରମା ଯେ ତାକେ ସୁବିଧା ହେବା ବୋଲୁଛନ୍, ଆଉ କଥା କଥି ମାନବା ବୋଲୁଛନ୍। ଆଉ ତାର ସାଙ୍ଗେ ଗୋଟେ ତାର ସାଙ୍ଗେ ପଢ଼ୁଥିବା ସାଙ୍ଗର ଖବର ନେସନ୍, ଆଉ ଗୋଟେ ମଫସଲ ଗାଁରେ ତାର ସାଙ୍ଗର ଝିଅ ଗୋଟେ ଠିକ୍ ଠାକ୍ କରସନ୍। ତାର ପୁଅକେ କହିବେ ବାବୁରେ ଯା ଟିକେ ସେ ଝିଅକେ ଦେଖିକିରି ଆସିବୁ, ଆଉ ତୁ ଯଦି ପସନ୍ଦ କରୁ ବିହା କରମା ବୋଲ। ସେନୁ ଚାରିଟା ସାଙ୍ଗ କାର ଥି ଯାଏସନ୍ ସେ ଗାଁକେ, ମଫସଲ ଗାଁକେ। ମଫସଲ ଗାଁକେ ଯେତେବେଳେ ଯିବେ, ଯେତେବେଳେ ଗାଁ ମୁଡ଼ିଆ ଉଠିବେ କି କହିବେ ଯାଇ ଝିଅ ତ ଦେଖିଛୁ ଟିକେ କୁଣେ କାନୁ ଟିକେ ବାଲକେ ସାଇଜ ସୁଜା କରୁ ବୋଲ, କାର ଥି ଯେନ୍ତା ଉତରିବେ କି ସେ ରାସ୍ତାର ଦୁଇ ସାଇଡ୍ରେ ଏଡ଼େ ତୁ ଝାଡ଼ା ଫେଲି ଦେଇଥିସନ୍ ଯେ ସେମାନେ ପୁରା ବୋଧ ବାଧ ମାଡ଼ି ଯାଇସନ୍, ଯାହାଦ୍ୱାରା କି ସେ କହିସି ହେ ଇନୁ ତାମାନେ ସାଙ୍ଗମାନେ ମନା କରୁ ତୋର ବାପା କାହିଁ ନାଇଁ ପାରିଲା ଯେ ହଗିରି ଗାଁ ଆଉ ଗୋଟେ ଟୁକେଲଟେ ଦେଖିଛେ ସେ ବାଟ ହଗିରି କେନେ ବି ଆକୁ ହଉ ବସ। ଆଉ ସେମାନେ ଫିରବାର ଉପକ୍ରମ କରୁଥିବା ବେଲେ ଗୋଟେ ବନ୍ଧଘାଟେ ଗୋଟେ ଗାଧୁଥିସି ଗୋଟେ ଲୋକଟେ, ଆଉ ସେ ଦୌଡ଼ି ଆବା ଶୁଣିକି ନାଇଁ ରେ ବାବୁ ହେନ୍ତା ନା କହ, ଆମର ଗାଁରେ ହକ୍ସନ୍ ସେ ରାସ୍ତା ତି କିନ୍ତୁ ଝିଅଟା ବହୁତ ସୁନ୍ଦର ଅଛେ, ଚାଲ ଟିକେ ଖାଲି ଦେଖିଦେବ ଆଉ ତାର ପଛେ କହିବ ବୋଲି। ନାଇଁ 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 ମୋର ବାପା ଏନ୍ତା ହଗିରି ଗାଁ ତାମାନେ ଝିଅ ଆଣୁଛି ଆମେ ନା ବି ହଉ ବୋଲସନ୍। ତ ଯାହା ବି ହଉ ବହୁତ ବୁଝାଲା ପରେ ସେ ଯାଏସନ୍ ସେନ୍କେ ଦେଖି ସେ ଟୁକେଲକେ, ଆଉ ଦେଖସନ୍ ବାସ୍ତବିକ ସେ ଟୁକେଲ ଗୋଟେ ଚାଉଳରେ ଗଢା ବହୁତ ସୁନ୍ଦର ଥିସି, ଆଉ ତାହାକେ ଫେର ପସନ୍ଦ କରସନ୍। କିନ୍ତୁ ପସନ୍ଦ କରସନ୍ ସେନା ସେନ ମିଟିଂଟେ କରସନ୍, ଦେଖ ବୋଲସନ୍ ସବୁ ଗାଁ ଲୋକ ଠୁଲାବେ ସେ ଚାରି ପିଲା, ଆଉ ମିଟିଂ କରିବେ ଦେଖ ତୁମର ଗାଁ ରିଜତ ଇ ଝାଡ଼ା ବସବାର ଲାଗି ଯାଉଛି, ଆଉ ତୁମେ ଆଷ୍ଟାନୁ ଯଦି ଝାଡ଼ା ନା ବସବ ବେଲେ ବିଭିନ୍ନ ସହରର ବିଭିନ୍ନ ଝିଅ ତୁମର ଝିଅମାନେ ବିବାହ ହେବା ଲାଗି ଆସିବେ, ଏଥିଲାଗି ବି ତୁମର ଝିଅମାନେ ରହିଯିବେ। ଏଣୁକରି ତୁମେ ଗାଁ ନୁକକେ କର, ଗାଁ ନୁକ କଲେ ଘାଟ ନୁକ କଲେ ରାସ୍ତା ନୁକ କଲେ ଗାଁ ନୁକ ହେ, ଆଉ ସବୁ ପସନ୍ଦ କରିବେ। ବାସ୍ତବିକ ସତ କଥା ଆଜିକାଲି ଯେନ୍ ସରକାର ପାଇଖାନାର ବ୍ୟବସ୍ଥା କରିଛେ, ତଥାପି ବି ଲୋକମାନେ ସେ ପାଇଖାନାକେ ନାଇଁ ଯାଇକିରି ବାହାରେ ହଗବାରଟା ଝାଡ଼ା ବସବାରଟା ଏଇଟା ଠିକ୍ ନୁହେଁ। ଗାନ୍ଧୀଜୀଙ୍କର ସ୍ୱପ୍ନ ଥିଲା ଯେ ଗାଁ ପରିମଳ ସ୍ୱଚ୍ଛ ନିର୍ମଳ କରିବା କଥା, ନିଜେ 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 ବି ସେ ପାଇଖାନା ସଫା କରୁଥିଲେ ଗାନ୍ଧୀଜୀ, କିନ୍ତୁ ସେ ମହତ୍ଵକେ ଆଜି ଆମେ ବୁଝି ନାଇ ପାରବା। ତେଣୁକରି ହେ ଜନସାଧାରଣ ସଚେତନତା ହୁଅ ଯେ ରାସ୍ତା ଯଦି ସଫା ହେଲା ଗାଁ ନିଶ୍ଚିତ ଭାବରେ ସଫା ହେବ, ଆଉ ସମସ୍ତେ ପାଇଖାନାକୁ ଝାଡ଼ା ଯିବା ପାଇଁ ଚେଷ୍ଟା କର, ଏବଂ ପାଇଖାନା ଯଦି ନାହିଁ ତିଆରି କର, ସରକାର ତ ସହଯୋଗ କରୁଛେ। ତେଣୁ ଘରେ ଘରେ ପାଇଖାନା, ନଯିବ କେବେ ଡାକ୍ତରଖାନା।